ବୟସ ତାକୁ ଅଟକେଇ ପାରେ ନାହିଁ, କୌଣସି ପ୍ରକାର ଶାରୀରିକ ଅକ୍ଷମତା ଅଟକେଇ ପାରେ ନାହିଁ, କିମ୍ବା କୌଣସି ବି ପରିସ୍ଥିତି, ସେ ବର୍ଷା ହେଉ, ଖରା ହେଉ, ଛାଇ ହେଉ, କିଛି ବି ଅନୁକୂଳ ପ୍ରତିକୂଳ କୌଣସି ପରିବେଶ ମଧ୍ୟ ତାକୁ ଅଟକେଇ ପାରେ ନାହିଁ। କାହିଁକିନା ଯେଉଁ ଭକ୍ତକୁ ଯେତେବେଳେ ଭଗବାନଙ୍କ ପାଖରେ ମିଶିବାର ଥାଏ, ସେ ଯେଉଁ ଉତ୍ସାହ ଥାଏ ତାକୁ ଅଟକେଇବା ସହଜ ନୁହେଁ। କେହି ବି ତାକୁ ଅଟକେଇ ପାରିବେ ନାହିଁ, କୌଣସି ପ୍ରାକୃତିକ ପରିବେଶ ବି ତାକୁ ରଖିପାରିବ ନାହିଁ। ଏବଂ ବାରମ୍ବାର ଯେଉଁ କଥା, ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସେ, ଯେଉଁ ଭକ୍ତିଭାବ ଗୁଡ଼ିକ ଆସେ, ତାହାଥିରୁ ଏଇଟା ହିଁ ସ୍ପଷ୍ଟ, ମା ଦର୍ଶନ କରିବାକୁ ଯାଉଛନ୍ତି, କେତେ ଭିତରେ ଉତ୍ସାହ ରହିଛି। ମନରେ ବହୁତ ଉତ୍ସାହ ରହିଛି। ସେ ଜଗନ୍ନାଥ ଆମର ଓଡ଼ିଶାର ମାନେ ପିତା କହିଲେ ଚଳିବ। ତ ଜଗନ୍ନାଥ ଆମର ଜଗତର ନାଥ, ସେ ତାଙ୍କ ବିଷୟରେ କଳନା ନାହିଁ, କହିପାରିବାନି। ଅନୁଭୂତି ବି ବହୁତ ରହିଛି କାଳିଆର ଆମ ପ୍ରତି। ଯେତେବେଳେ ଜଞ୍ଜାଳମୟ ଜୀବନରୁ ଟିକିଏ ଫୁରସତ ମିଳେ, ସେତେବେଳେ କାହାର ଚିନ୍ତା ଆସେ? ଜଗନ୍ନାଥ। ଆଉ ତାଙ୍କ ପାଖକୁ ଆସିଲେ ପଛ କଥା କିଛି ମନେ ପଡ଼େନି, ଯେ ଆମେ କାଳିଆ ଦର୍ଶନ ଯିବା, ତା ଆଖିରେ ଆଖି ଆମେ ମିଶେଇବା, ମିଶେଇକି ଦର୍ଶନ କରିବା ଯିବା। ତ ଏଇଠୁ ଗଲେ ବହୁତ ଶାନ୍ତି ଲାଗେ, ଆତ୍ମା ଶାନ୍ତି ଲାଗେ। ଅନେକ ଲୋକଙ୍କର ଅନେକ ଅନୁଭୂତି ରହିଛି, ଅନେକ ଅନୁଭୂତି, ଯେମିତିକି ମହାପ୍ରଭୁଙ୍କ ପାଖକୁ ଆସିଥିବେ, ସେ ଅନୁଭୂତିକି ସାଉଁଟିଲା ବେଳେ ଯେତେବେଳେ ବି ଭାବୁଛେ ସେତେବେଳେ ଖୁସି ଲାଗୁଥିବ, ସେମିତି କିଛି ଅନୁଭୂତି ଆପଣଙ୍କର ରହିଛି କି? ମୋ ଜୀବନରେ ଯଦି କିଛି ବି ଅସୁବିଧା ଆସିଥାଏ, ମୁଁ ତାକୁ ରାତିରେ ଜଣେଇକି ଶୋଇଲେ ସକାଳୁ ମୋର ସେଇଟା ପୂରଣ ହେଇଯାଏ। ତାପରେ ଆଉ ଜୀବନ ଭିତରେ ଯଦି ଯେଉଁଟା ଆମର ଭାଗ୍ୟରେ ବା କର୍ମରେ ଅଛି, ସେଟାକୁ ଆମେ ଆଉ ତ ବନ୍ଦ କରିପାରିବାନି। ଅଳ୍ପ ହେଲେ ବି ସେ ଦେବେ, କଷ୍ଟ ଦେବେ ଆମକୁ। ହଁ, ନିଶ୍ଚିତ ଭାବରେ ଅନ୍ୟ ଯେଉଁମାନେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ଆମେ ବାଲେଶ୍ୱରରୁ। କେତେ ଥର ମଙ୍ଗଳ ଆଳତୀ ପୂର୍ବରୁ ଦର୍ଶନ କରିଛନ୍ତି? ଏଇଟା ଫାର୍ଷ୍ଟ ଟାଇମ ପାଇଁ। କ'ଣ କ'ଣ ଜଣେଇବେ ମହାପ୍ରଭୁ? ଜଣେଇବେ ଯେ ପରିବାରରେ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଦୁଃଖ ସବୁ କହିକି ଯିବେ। ପାରିବାରିକ ଜୀବନ ଭିତରେ ସମୟ ମିଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ହଁ, ନିହାତି। ଏବେ ତ ଏଇ ନୂଆ ନୂଆ ପାରିବାରିକ ଜୀବନରେ ପଶିଲି, ତ ତା ଆଗରୁ ଏମିତି ଆସିଛି ବୁଲିକି ଦର୍ଶନ କରିଯାଇଛି। ଆଜ୍ଞା, ଯେହେତୁ ଉତ୍ସୁକତା ଥାଏ ପାରିବାରିକ ଜୀବନରୁ ସମୟ ବାହାର କରିବାକୁ ପଡ଼େ। ମା ଆପଣ ତ ଅଭିଜ୍ଞ, ଅନେକ ବାର ଦର୍ଶନ କରିବେଣି, ପ୍ରତ୍ୟେକ ଦିନ ଦର୍ଶନରେ ସେ ଯୋଉ ଆନନ୍ଦ ଥାଏ, ସେ ଆନନ୍ଦ ଟିକେ ବଖାଣିବେ। କି ଆନନ୍ଦ, କି ଆନନ୍ଦ, ସେ ଅପାର ଆନନ୍ଦ କହିଲେ ସରିବନି। ସେ ସୁନ୍ଦର, ସେ ଭାବର ଠାକୁର, ଭାବ ବିନୋଦିଆ ଠାକୁର, ମନର ଶାନ୍ତକୁ ସେ ପୂରଣ କରନ୍ତି। ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ସତରେ ସେ ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଯେତେ ଥର ତୁମେ ଦେଖ କାଳିଆଙ୍କୁ, ସେଇ କାଳିଆଙ୍କ ରୂପ ଆମକୁ ପ୍ରତି ବାର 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 ଦେଖିଲେ ବି ନୂଆ ଲାଗୁଥାଏ। ଆଉ ସେ ଅନୁଭୂତି ଏତେ ଅପାର ଅନୁଭୂତି ଯେ, ଯାହା ଆମେ ମନରେ ଭାବିଥିବା ତାହିଁ କିଞ୍ଚିତ ପରିମାଣରେ ସିଏ ଆମକୁ ପୂରଣ କରିଦିଅନ୍ତି। ପୁରା ପରିମାଣରେ ସିଏ, ଶହେରୁ ଶହେ ପୂରଣ ନକଲେ ବି କିଞ୍ଚିତ ପରିମାଣରେ ସିଏ ପୂରଣ କରନ୍ତି। ଏତେ ଦୁଃଖ ଜଞ୍ଜାଳରେ ମଧ୍ୟ ଆମେ ହେ ଠାକୁର, ହେ ନାରାୟଣ, ହେ ହରି, ହେ ବାସୁଦେବ, ହେ ମାଧବ ମୁକୁନ୍ଦ ହରି ବୋଲି ଡାକିଦେଲେ ଆମର ସେ ସେ ମନର ଭାବ, ସେ ମନ ଭିତରେ ସେ ଆତ୍ମାରେ ସେ ରହି ସମସ୍ତଙ୍କର କରୁଣାକୁ ସିଏ ନେଇଥାନ୍ତି, ଆପଣାର କରିନିଅନ୍ତି। ଆଉ ଏପରି ଠାକୁର ଜଗତରେ କେହି ନାହିଁ। ଏଇ ଠାକୁର ସମସ୍ତେ ଯେତେ ଥର ସେ ପତିତ ପାବନ ମାନା କହୁଛନ୍ତି, ମୋ ପାଖକୁ ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ, ଆସ ଆନ, ହଁ ଟାଣି ନିଅନ୍ତି ସିଏ। ପୁରା ତା ଡୋରି ନ ଲାଗିଲେ ପୁରା ଆମେ ଆସିପାରିବାନି। ସେ ଯେଉଁ ପତିତ ପାବନ ମାନାକୁ ଦେଖିଲେ ଓ ଆନନ୍ଦର ଉତ୍ସଳ ଉତ୍ସର୍ଗୀ ଯାଉଛି।